ଆଜିକାଲି ହୃଦ୍ଘାତରେ ଅନେକ ଜୀବନ ଚାଲିଯାଉଛି। ଗତ କିଛି ଦିନ ମଧ୍ୟରେ ହୃଦ୍ଘାତ ଜନିତ ମୃତ୍ୟୁ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ଅଧିକ ବୟସ ହେଲେ ହୃଦ୍ଘାତ ଜନିତ ମୃତ୍ୟୁ ହେଉଥିଲା, ମାତ୍ର ଏବେ କମ୍ ବୟସରେ ମଧ୍ୟ ହେଉଛି ହୃଦ୍ଘାତ। ଏଥିରୁ ନିଜକୁ ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟକର ଜୀବନଶୈଳୀ ଏବଂ ସଠିକ୍ ଖାଦ୍ୟର ସେବନ କରିବା ନିହାତି ଜରୁରୀ। ବିଶେଷ କରି ଯେଉଁମାନଙ୍କର ହୃଦୟ ଜନିତ ସମସ୍ୟା ରହିଛି, ସେମାନେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ହୃଦ୍ଘାତର ମୁଖ୍ୟ କାରଣ ଖରାପ ଜୀବନଶୈଳୀ ଏବଂ ଭୁଲ ଖାଦ୍ୟପେୟ ବୋଲି ବିଶେଷଜ୍ଞଙ୍କର ମତ। ଆୟୁର୍ବେଦ ବିଶେଷଜ୍ଞଙ୍କ କହିବା ହିସାବରେ ଏମିତି କିଛି ଖାଦ୍ୟ ରହିଛି, ଯାହାର ସେବନ କରିବା ଦ୍ୱାରା ହୃଦ୍ଘାତ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ତାହେଲେ ସେଇ ଜିନିଷଟି କ'ଣ, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ସେଇଟା ହେଉଛି ରସୁଣ। ବାସ୍ତବରେ ହାର୍ଟ ପାଇଁ ରସୁଣ ଖୁବ୍ ଉପକାରୀ। ଏହାର ସେବନ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ରକ୍ତ ସଞ୍ଚାଳନରେ ସମସ୍ୟା ନ ହେବା ଦ୍ୱାରା ହୃଦୟ ଜନିତ ସମସ୍ୟା ହେବାର ସମ୍ଭାବନା ମଧ୍ୟ କମିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରର ଅନେକ ସମସ୍ୟାକୁ ଦୂର କରିଥାଏ। କୁହାଯାଇପାରେ, ହାର୍ଟ ପାଇଁ ରସୁଣ ଔଷଧ ଭଳି କାମ କରେ। ତାହେଲେ କେମିତି ଖାଇବେ ରସୁଣକୁ? ଗୋଟିଏ ରସୁଣକୁ ଖାଲି ପେଟରେ କିମ୍ବା ଭୋଜନ କରିବା ପୂର୍ବରୁ ଦିନକୁ ଥରେ 8ରୁ 12 ସପ୍ତାହ ପର୍ଯ୍ୟନ୍ତ ଖାଆନ୍ତୁ। ଆଉ ସବୁଦିନ ଏମିତି ଖାଇବା ପରେ ଆପଣ ନିଜେ ହିଁ ଏହାର ଫରକ ଜାଣିପାରିବେ ଆଉ ନିଜ ହାର୍ଟକୁ ମଧ୍ୟ ରଖିପାରିବେ ସୁସ୍ଥ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାର।